ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ। ଆଜି ଦେଖନ୍ତୁ, ମୁଁ ଆସିଲି ମାଛ ନେବା ପାଇଁ। ଯେହେତୁ ଶୁକ୍ରବାର ଥିଲା, ତ ମାଛ ବିନା ତ ଛାଡ଼, ଓଡ଼ିଆ ଲୋକଙ୍କ ପ୍ରାଣ ଅଧୁରା। ତ ଦେଖନ୍ତୁ, ମାଛ ଘରକୁ ନେଇ ଆସିଯାଇଛି ମୁଁ ଆଉ ତାକୁ ମୁଁ ବାହାର କରି ନେଉଛି ଗୋଟେ ପାତ୍ରକୁ। ତ ଦେଖନ୍ତୁ, ଏପରି ବାହାର କରିନେଲେ ଆମେ ମାଛ। ଏଇଟା କ'ଣ କରିବା? ଆଣିଛନ୍ତି ମାନେ କିଛି ତ କିଛି କରିବା ହିଁ। ତ ଦେଖନ୍ତୁ, ମୁଁ ନେଇଛି ଗୋଲ ଗୋଲ ପିସ୍ରେ କାଟି ନେଇଛି ଆକୁ, ଯେହେତୁ ଭଲ ଲାଗେ ଗୋଲ ପିସ୍ଟା। ତ ଏବେ ଦେଖନ୍ତୁ, ଦୁଇ ପ୍ରକାର ମାଛ ମୁଁ ଆଣିଥିଲି, ଯେହେତୁ ଜିନ୍ତା ମାଛ ଆଉ ଗୋଟେ ବରଫ ଦିଆ ମାଛ। ଆକୁ ଧୋଇ ନେଇଛି ପ୍ରଥମେ ସାଫ ସୁତୁରା। ସେ ଧୋଇ ସାରିଲା ପରେ ଏବେ ଯେଉଁଟା ଜିନ୍ତା ମାଛ ଯେଉଁଟା ଥିଲା, ଫ୍ରେଶ୍ ମାଛଟା, ସେଥିରେ ମୁଁ ହଳଦୀ ଲୁଣ ଦେଇନେଲି। ଯେହେତୁ ଆକୁ ଫ୍ରାଏ କରିବ, ସାଙ୍ଗେ ସାଙ୍ଗେ ଖାଇବାଟା ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏବେ ମଷ୍ଟର୍ଡ଼ ଅଏଲ୍ ଗରମ ହେଇଗଲାନି। ତ ଏପଟେ ମୁଁ ଗୋଟେ ଗୋଟେ ମାଛ ଫ୍ରାଏ କରି ନେଉଛି। ସବୁ ଗୁଡ଼ାକ ଫ୍ରାଏ କରିନାହିଁ, ମାନେ ଏଡ଼୍ କରି ନେଉଛି, ଫ୍ରାଏ ହେବ ଆମର। ଆଉ ତାକୁ ଯେତେବେଳେ କରିବେ, ମାଛଟା ମିଡ଼ିୟମ୍ ଆଞ୍ଚରେ କରିବ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇପରି ସବୁ ଗୋଟେ ଗୋଟେ ଥୋଇ ନେବେ। ଆଉ ଏପଟେ ଦେଖନ୍ତୁ, କଳା ସୋରିଷ ନେଇଯାଇଛି ମୁଁ, ଧଳା ସୋରିଷ ବି ନେଇଯାଉଛି। ଏଥିରେ ଆମେ କିଛିଟା ଜିରା ବି ଆଡ଼୍ କରିନେବା ଆଉ ଏଇଟାକୁ ଭିଜେଇ ଦେବା କିଛି ସମୟ। କିଛି ଲଙ୍କା ଆଡ଼୍ କରିନେବେ। ତ ଏଇଟା ଟିକେ ଭିଜେଇ ଦେବେ, ଯେହେତୁ ପେଷ୍ଟଟା ଭଲସେ ବନିଯିବ ଟିକେ ସମୟ ଛାଡ଼ିଦେଲେ। ଏପଟେ ମାଛ ହେଇନାହିଁ। ତ ଚାଲନ୍ତୁ, ଏବେ ମସଲା ପାଇଁ ଅଦା ରସୁଣ ନେଇଗଲେ ଆଉ ଯେଉଁଟା ଜିରା, ସୋରିଷ, ଲଙ୍କା ଭିଜେଇଥିଲେ, ତ ସେଗୁଡ଼ା ବି ଆଡ଼୍ କରିନେଲେ। ଏଇଟା ଗୋଟେ ପେଷ୍ଟ ବନେଇ ନେବା ଏବେ। ତ ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଯେହେତୁ ଭିଜେଇଥିଲେ, ଜଲ୍ଦି ରେଡ଼ି ହେଇଗଲା। ପୁରା ଚିକିଣିଆ ପେଷ୍ଟ ବନେଇବେ, ତାକୁ ଖଦରା ରଖିବେ ନାହିଁ। ତ ଦେଖନ୍ତୁ, ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି ଆମର ରେଡ଼ି। ତ ଏପଟେ ମାଛ ବି ହେଇ ଆସିଲାନି, ତାକୁ ପଲଟେଇ ଦେବା ଟିକେ ଟିକେ। ତ ଦେଖନ୍ତୁ, ଜାଗା ତ ନାହିଁ, ଟିକେ ମୁସ୍କିଲ ହେଲା। କିଛି କିଛି ନାହିଁ, ହେଇଯିବ ସିଏ। ତ ଦେଖନ୍ତୁ, ଏଇପରି ଆମ ତ ଘରଣୀ ମାନେ ଆଦତ ହେଇଗଲାନି କରି କରି। ଏଇପରି ହେଇଗଲାନି ମାଛ। ଆଉ ଏଇଟା ଫ୍ରେଶ୍ ମାଛ ଥିଲା। ତାକୁ ଆକୁ ଭାଜିଲା ପରେ ଗରମ ଗରମ ଖାଇବାଟା ତାର ଅଲଗା। ତ ଏଇଟା ମୁଁ ସାଇଡ଼୍ କରିକି ରଖି ନେଉଛି ତରକାରୀ ପାଇଁ। ଦେଖନ୍ତୁ, ଏଇଟା ମୁଁ ଆଡ଼୍ କରି ନେଉଛି ଫ୍ରିଜ୍। ଏଇ ମାଛଟା ବି ହେଇଗଲାନି, ଏଗୁଡ଼ା ତରକାରୀ ହେବ ଯାହା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ପିସ୍ ଗୁଡ଼ାକ। ଏଇପରି ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରୁଥିବେ ମାଛଟା, ତ ଭଲ ଲାଗେ। ଆପଣ ଫ୍ରାଏ ମାଛକୁ ଯଦି ଲଙ୍କା ଆଉ ରସୁଣ ଦେଇକି ଖାଇବେ, ଆହୁରି ବହୁତ ବଢ଼ିଆ ଲାଗେ। ତେବେ ମାଛ ତ ଆମର ରେଡ଼ି ହେଇଗଲା, ମାନେ ତରକାରୀ ପାଇଁ, ଭଜା ପାଇଁ ସବୁ। ଏବେ ପ୍ରଥମେ ଦେଖନ୍ତୁ, ମୁଁ ଟମାଟର କାଟି ନେଉଛି। ଏଇପରି ଲମ୍ବା ଲମ୍ବା ପତଲାରେ ଟମାଟର କରି, ଏକଦମ ଛୋଟ ଛୋଟ ନାହିଁ। ଏଇପରି ଟମାଟୋ କାଟି, କାହିଁକିନା ଟମାଟୋ ସିଝିଯାଏ, ସେ ମେଲ୍ଟ ବି ହେଇଯିବ। ତ ଯଦି ଆପଣ ମାନେ ଆମଚୁର ପାଉଡ଼ର ହଉ କିମ୍ବା ଆମ୍ବ ଥିବ, ମାନେ ଆମ୍ବୁଲ ଯେଉଁଟା ନେଇପାରିବେ। କିନ୍ତୁ ଟମାଟର ଯେହେତୁ ଶସ୍ତା ଅଛି, ଏବେ ମିଳିଯାଉଛି ମାର୍କେଟରେ, ତ ମୁଁ ଟମାଟର ତିନି ଚାରିଟା ଖଣ୍ଡେ ନେଇଯାଇଛି ଅଧିକ। ତ ଦେଖନ୍ତୁ, କିଛି ପିଆଜ ଆଡ଼୍ ହେବ ନାହିଁ। ତ ଟମାଟର ଦେଲେ ଗ୍ରେଭି ବି ହେବ। ତ ଏବେ ଦେଖନ୍ତୁ, ଯେଉଁ ଅଏଲ୍ ବଞ୍ଚିଥିଲା ଆମର ମାଛର, ତ ସେଇ ଅଏଲ୍ରେ ହିଁ ମୁଁ ଟମାଟର କଟା ଗୁଡ଼ା ଆଡ଼୍ କରିନେଲି। ଆଉ ତାକୁ ହାଲକା ଫ୍ରାଏ ହଉ ନ ହଉ, ସେଥିରେ ଆମେ ମସଲା ପେଷ୍ଟ ଏଡ଼୍, ଯେଉଁଟା ପେଷ୍ଟ କରିଥିଲେ, ମସଲା ଆଡ଼୍ କରିନେବେ। ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର ଦେଇଦେଲେ। ଯେହେତୁ ଲଙ୍କା ପେଷ୍ଟ ହେଇଛି, ଲଙ୍କା ଆଉ ଦେବେ ନାହିଁ, ଖାଲି କାଶ୍ମୀର ଚିଲି ଟିକେ ନେଇଯିବେ କଲରଫୁଲ୍ ପାଇଁ। ଏଇଟା ଏବେ ଆମେ କଷି ନେବା। ବେଶୀ କଷିବେ ନାହିଁ, ଯେହେତୁ ସୋରିଷ ଟିକେ ଅଧିକ ଦିଆହେଇଛି ଆଉ ଆମେ ତ ପିଆଜ ନେଇନାହାନ୍ତି। ସବୁ ଏକା ସାଥିରେ ଆମେ ଆକୁ ଟିକେ ଚଲେଇବା, ଯେଉଁପରି ତେଲଟା ସାଇଡ଼୍ ହେଇଯିବ, ମାନେ ଛାଡ଼ିଯିବ। ଯେମିତି ତେଲ ଛାଡ଼ି ଯାଉଛନ୍ତି, ଦେଖନ୍ତୁ, ମସଲାରେ ତେଲଟା ଛାଡ଼ି ହେଇ ଆସିଲା ମାନେ ହେଇଗଲା ମସଲା କଷା। ତ ଏବେ ଏଥିରେ ଦେଖନ୍ତୁ, ଯାହା ମସଲା ପାଣି ଅଛି, ଧୋଇ ଧାଇକି ଦେଇଦେବା। ଦେଖନ୍ତୁ, ଏହିପରି ପାଣି ୟୁଜ୍ କରିଦିଅନ୍ତୁ, ମସଲା ଯାହା ଜାରରେ ଲାଗିଥିବ। ତ ଦେଖନ୍ତୁ, ପାଣି ଏବେ ଦେଇନେଲେ ହିସାବରେ, ଆକୁ ଫୁଟିବାକୁ ଛାଡ଼ିବା। ଲୁଣ ତ ଆମର ଆଗରୁ ମାନେ ଏଡ଼୍ ହେଇଯାଇଥିଲା ମସଲା କଷିଲା ସମୟରେ। ତ ଏବେ ଆଉ ଲୁଣ ଦେବାନି। ଯାହା ମାଛ ଅଛି, ତାର ମସଲା ଫୁଟିଲା ପରେ ମାଛ ଗୁଡ଼ା ଆଡ଼୍ କରିନେବା। ଦେଖନ୍ତୁ, ତାର ମୁଣ୍ଡ ହଉ, ନାଞ୍ଜ ହଉ, ଯାହା ଥିବ, ଫ୍ରାଏ ମାଛ ଗୁଡ଼ାକ ଆଡ଼୍ କରିନେବା। ତ ଏଇପରି ଫୁଟିବାକୁ ଆଉ ତାକୁ 10-15 ମିନିଟ୍ ଛାଡ଼ି ନେବା। ଏପଟେ ଦେଖନ୍ତୁ, ବେଲକୋନିରେ ଗମଲାରେ ମୋର ଧନିଆ ପତ୍ର, ଆଉ କୁହନି, ଜାଗା ହିଁ ନାହିଁ, ପୁରା ଏମିତି ଭରି ଯାଇଛି। ତ ଦେଖନ୍ତୁ, ଯେମିତି ଧନ ବଢ଼ିଲା ପରି ମୋର। ତ ଦେଖନ୍ତୁ, ଏଇଟା ମୋତେ କାଟିକି ନେବାର ଅଛି ଆଉ ତରକାରୀ ରେଡ଼ି ହେଇଯିବ। ଏମିତି ପାଖରେ, ହାତ ପାଖରେ ଯେଉଁଟା ସାମାନ ଥିବ, ମିଳିଯାଉଥିବ ନା, ବହୁତ ଖୁସି ଲାଗେ। ମାନେ କିଛି ବି ଥାଉ, ଆମ ରୋଷେଇ ସମୟରେ କିଛି ବି ଆମ ହାତ ପାଖରେ ସାମାନ ଥିବ, କଢ଼ି ପତା ହଉ, ମାନେ ଭୃଷଙ୍ଗ ପତ୍ର ହଉ, ଧନିଆ ପତ୍ର, ତ ଭଲ ଲାଗେ। ହାତ ବଢ଼େଇଲା ମାତ୍ରେ ଆସିଯାଏ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ତ କାଟି ନେଉଛି। କାଟି ସାରିଲା ପରେ, ଆଣିଲା ପରେ ତାକୁ କାଟି କାଟି ଛୋଟ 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 କାଟି ନେଉଛି। ଧୋଇକି କାଟୁଛି ଆଉ ବିନା ଧୋଇକି ନାହିଁ। ତାକୁ ଏପରି କାଟିଦେବା ଆଉ ତରକାରୀରେ ଏଡ଼୍ କରିନେବା। ଯେହେତୁ ସମୟ ହେଲାନି, ମୋତେ ଜଣଙ୍କ ସହିତ କଲ୍ ଆସିଲାନି, ମୋ ସାନ ମାଇର, ତ କଥା ହେବାର ଅଛି। ରଖୁଛି, ବାଏ ବାଏ, ଟାଟା।